ମୁଁ ଚାଲି ଯିବି ମୋ ବାପ ଘର ଟ୍ରେନରେ ବସି ତୁ କାନ୍ଦୁଥିବୁ ଝରକା ଫାଙ୍କରେ ମୁଁ ଦଉଥିବି ହସି। ଆରେ ଗୀତଟା ମ୍ୟାଚ୍ କରିଗଲା ତ। ମୁଁ ସିନା ଗୀତଟା ମୋ ପାଇଁ ବୋଲୁଥିଲି ହେଲେ ମୋ ସ୍ୱାମୀଙ୍କର ଆକ୍ଚୁଆଲି ବିରହ ବେଦନା ଥିଲା ତାଙ୍କ ପୁତ୍ର ପାଇଁ। ଦେଖୁନାହାନ୍ତି କି ମିଳନ ବାପା ପୁଅଙ୍କର କ'ଣ କେବେ ସମ୍ଭବ ହେଇପାରିବ? ସ୍ତ୍ରୀ ଯାଉଥିବା ଆଉ ସ୍ୱାମୀ ତାକୁ ରୋକିବ ଅସମ୍ଭବ। ସ୍ୱାମୀକୁ ବ୍ୟାଚଲର ଲାଇଫ ମିଳିବ ନା। ପାଇପ୍ ପାଣିରେ ଚିନି ମିଶେଇ ଦଉ କି ଟ୍ରେନ୍ ପାଣିରେ ଚିନି ମିଶେଇ ଦଉ, ଟ୍ରେନ୍ ଭିତରେ ଚା ପିଇବାଟା ମୋର ହେଉଛି ସୁନିଶ୍ଚିତ, ନହେଲେ ଟାଇମ୍ ପାସ୍ ଟା ହବ କେମିତି? ଭାବିଲି ଗୋଟେ ଟ୍ରେଣ୍ଡିଂ ଭିଡ଼ିଓ କ'ଣ ଚାଲିଛି ବନେଇ ବୋଲି, ହେଲେ ମୋ ହାତ କି କ୍ୟାମେରା କ'ଣ ତ ଗୋଟେ ସୁଟ୍ କଲାନି ଯୋଉଥିରେ କି ସୁଟ୍ ବି ହେଇପାରିଲାନି। ଟ୍ରେନ୍ ଭିତରେ ବସିଥିବା ଲୋକଙ୍କ ସହିତ କେତେବେଳେ କଥା ହଉ ହଉ ଟାଇମ୍ଟା ପାସ୍ ହେଇଗଲା ତାହେଲେ ଜଣା ପଡ଼ିଲାନି। ଚିଲିକା ହବା ମାନେ ମନକୁ ଗୋଟେ ଶାନ୍ତି ମିଳିଗଲା ବୋଲି ଭାବିଲି ପହଞ୍ଚିଗଲି ବୋଧେ ଘରେ। ଆଉ ନାଇଁ ବା ଆହୁରି ଏତେ କଷ୍ଟରେ ଭିଡ଼ିଓ ବନେଇଲି, ହେଲେ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଫାଇନାଲି ୱେଲକମ୍ରେ ପାଳି ଆସିଗଲା। ମୋ ମା ଆଉ ମୋ ଭଉଣୀ ବସି ପଡ଼ିଛନ୍ତି ମୋତେ ୱେଲକମ୍ କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।